ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହିନ୍ଦୁ ରାଷ୍ଟ୍ରୀୟ ନବବର୍ଷ। ମୁଁ ସେଥିପାଇଁ ଠାକୁରଙ୍କୁ ମୁଣ୍ଡିଆ ମାରି ବସେଇଦେଲି ଦୁଆରେ ପୂର୍ଣ୍ଣ କଳସ। ତାପରେ ଆସି ମୁଁ କଦଳୀ ଆଳୁ ମସଲା ଦେଇକିରି ଭାଜିବା ପାଇଁ ବୋଲି ଟିକେ ଭାବିଲି ପଖାଳ ଖାଇବା ପାଇଁ। ଏଇଟା କଦଳୀ ଆଳୁକୁ ମୁଁ ଭଲସେ ଚାଞ୍ଛିକିରି ଏଇଟା କାଟି ଦଉଛି, ଆଉ ଆଳୁ 2ଟା ପକେଇକିରି ମସଲା ଦେଇକିରି ତାକୁ ଭାଜିକି ପଖାଳ ଖାଇଲେ ଯୋଉ ମଜା କୁହନି ସାଙ୍ଗମାନେ। ସେଇଠି କଦଳୀ ଆଳୁ ମୁଁ କାଟିକି ଏଇଟା ଧୋଇକି ତାକୁ ହଳଦୀ ପାଣିରେ ପକେଇ ଦେଇଥିଲି, କାହିଁକି ନା ଏଇଟା କଳା ହବନି। ହଳଦୀ ପାଣିରେ ଯଦି ନ ପକେଇବେ କଳା ହବ, ହଳଦୀ ହାତରେ ପାଣି ଅଠା ଅଠାଳିଆ ଲାଗିବ। ଏଇଟା ହଳଦୀ ପାଣିରେ ବତୁରେଇ ଦେଲା ପରେ ହାତରେ ଲାଗିବନି କି କଦଳୀ ଆଳୁ କଳା ବି ଦିଶିବନି। ଆଉ ଏଇଟା କଡ଼େଇ ଗରମ କରିକି ତେଲ ଟିକେ ପକେଇଦେଲି, ସେଥିରେ ପିଆଜ ସୋରିଷ ଦେଇକି ଏପଟ ସେପଟ କରିକି ଟିକେ ବ୍ରାଉନ ହେଲା ପରେ କଦଳୀ ଆଳୁ ଗୁଡ଼ା ପକେଇଦେଲି। ତାପରେ କାଶ୍ମୀରୀ ଚିଲି ମସଲା ଆଉ ସ୍ୱାଦ ଅନୁସାରେ ଲୁଣ, ଏଇଟା ଏପଟ ସେପଟ କରିଦେଲି। କିଛି ଲଙ୍କା ଗୁଣ୍ଡ ଟିକେ ଦେଇଛି, ମସଲା ଗୁଣ୍ଡ ଦେଇଛି, ଏଇଟା କିଛି ଅଳ୍ପ ପାଣି ଦେଇ ଦେଇଛି, କାହିଁକି ନା ଟିକେ ସିଝିବନି। ଆମେ ସିଝେଇକି ଭାଜି ନାହାନ୍ତି ନା, ଏଇଟା ଖାଲି ଏମିତି ଭଜା ହେଇଛି ଡାଇରେକ୍ଟଲି। ସିଝେଇକି ଭାଜିଲେ ପାଣିରେ ଆଉ କିଛି ପଡ଼ିବନି, ନ ସିଝେଇକି ଯଦି କଞ୍ଚା ଭାଜିବ ତାହେଲେ ପାଣି ଦେଇ। ଏପଟେ ଟମାଟୋ ବି ଭାଜି ଦେଇଛି। ଆଉ ଏଠି ଦେଖନ୍ତୁ କେତେ ବଢିଆ ମୋର କଦଳୀ ଆଳୁ ମସଲା ଦିଆ ଭଜା ହେଇଗଲାଣି, ଆଉ ବ୍ରାଉନ ବ୍ରାଉନ ବି ଦିଶିଲାଣି, କେତେ ବଢିଆ। ଏମିତି କଦଳୀ ଆଳୁ ଭଜା କାହାର କାହାର ପସନ୍ଦ କମେଣ୍ଟ କରି କହିବେ। ଜୟ ଜଗନ୍ନାଥ।